ପ୍ୟାରିସ୍ ବୈଠକ। ଭାରତ ବ୍ରିଟେନ୍ ବନ୍ଧୁତାକୁ ନୂଆ ରୂପ ଦେଲେ ଦୁଇ ନେତା। ମୋଦିଙ୍କୁ ଖାସ୍ ବନ୍ଧୁ କହିଲେ ବୋରିସ୍ ଜନସନ। ସବୁ କ୍ଷେତ୍ରରେ ମଜବୁତ ହୋଇଛି ସମ୍ପର୍କ। 2030 ପାଇଁ ବାଣିଜ୍ୟିକ ରୋଡ୍ ମ୍ୟାପ୍ ପ୍ରସ୍ତୁତ। ଭାରତ ଗସ୍ତର ଦ୍ୱିତୀୟ ଦିନରେ ହାଇଦ୍ରାବାଦ ହାଉସ୍ରେ ମୋଦିଙ୍କୁ ଭେଟିଛନ୍ତି ବୋରିସ୍ ଜନସନ। ଉଭୟ ନେତାଙ୍କ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ହେବା ସହିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ଏବଂ ବାଣିଜ୍ୟ ସମେତ ଅର୍ଥନୈତିକ ନିରାପତ୍ତା ପରି ଅନେକ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି। ଏହା ସହିତ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ଫ୍ରି ଏବଂ ଓପନ୍ ଟ୍ରେଡ୍ ଆଧାରରେ ସହଯୋଗିତା ସ୍ଥାପନ କରିବା ଦିଗରେ ଦୁଇ ଦେଶ ତରଫରୁ ଚୁକ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥାବାର୍ତ୍ତା ସମୟରେ ବ୍ରିଟେନ୍ ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ମିଳିତ ବିବୃତ୍ତି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ୟୁକ୍ରେନ୍ ରୁଷ ଯୁଦ୍ଧରେ ତୁରନ୍ତ ଅସ୍ତ୍ରବିରତି ଉଲ୍ଲଙ୍ଘନ ଏବଂ ସମସ୍ୟାର ସମାଧାନ ପାଇଁ କଥାବାର୍ତ୍ତା ଏବଂ କୂଟନୀତି ଉପରେ ଗୁରୁତ୍ୱାରୋପ କରାଯାଇଛି। କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କି ସ୍ଥାପନା କି ଥି ଅର୍ ଇସ୍ ଦଶକ ମେ ଅପନେ ସମ୍ବନ୍ଧକୁ ଦିଶା ଦେନେ କେ ଲିଏ ହମନେ ଏକ ମହତ୍ୱାକାଂକ୍ଷୀ ରୋଡ୍ ମ୍ୟାପ୍ 2030 ଭି ଲଞ୍ଚ କିଆ ଥା। ଆଜ କି ହମାରି ବାତଚିତ ମେ ହମନେ ଇସ୍ ରୋଡ୍ ମ୍ୟାପ୍ ମେ ହୁଇ ପ୍ରଗତି କୋ ରିଭ୍ୟୁ ଭି କିଆ ଔର୍ ଆଗାମୀ ସମୟ କେ ଲିଏ କୁଛ ଲକ୍ଷ୍ୟ ଭି ତୟ କିଏ। फ्री ट्रेड एग्रीमेंट के विषय पर दोनों देशों की टीम्स काम कर रही है। बातचीत में अच्छी प्रगति हो रही है और हमने इस साल के अंत तक एफटीए के समापन की दिशा में पूरा प्रयास करने का निर्णय लिया है। भारत की प्रगति को बेस प्रशंसा करने सहित आज भारत पूरा विश्व फार्मासी में परिणत हो କହିଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଭାରତରେ ପ୍ରସ୍ତୁତ ଟିକା କୋଭିସିଲ୍ଡ ସେ ନିଜେ ନେଇଛନ୍ତି ବୋଲି କହିବା ସହିତ ଭାରତକୁ ଧନ୍ୟବାଦ ଜଣାଇଛନ୍ତି। ମୋଦିଙ୍କୁ ନିଜର ଖାସ୍ ବନ୍ଧୁ ବୋଲି କହିବା ସହିତ ଦୁଇଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଦୁଇ ଦେଶ ମଧ୍ୟର ସମ୍ପର୍କକୁ ଆହୁରି ଅଧିକ ସୁଦୃଢ଼ କରିପାରିବ ବୋଲି କହିଛନ୍ତି ବୋରିସ୍ ଜନସନ। ଏପରିକି ତାଙ୍କ ଗସ୍ତ ଆରମ୍ଭରୁ ତାଙ୍କୁ କରାଯାଇଥିବା ଜୋରଦାର ସ୍ୱାଗତକୁ ନେଇ ଉତ୍ଫୁଲ୍ଲିତ ହୋଇଥିଲେ ବୋରିସ୍ ଜନସନ। ସେ କହିଥିଲେ ତାଙ୍କୁ ଏପରି ଅନୁଭବ ହେଉଛି ଯେପରିକି ସେ ସଚିନ ତେନ୍ଦୁଲକର କିମ୍ବା ଅମିତାଭ ବଚ୍ଚନ। About half of all the British Indians and I had an amazing reception, absolutely amazing. I felt a bit like Sachin Tendulkar in my face was about as ubiquitous everywhere as Amitabh Bachchan. I was everywhere to be seen and it was fantastic. Now this morning we've had wonderful talks and I think that they have strengthened our relationship in every way. In challenging times, it is very important that we, the Casados, get closer together. And I believe the partnership between Britain and India, one of the oldest democracies, Britain is one of the oldest, I mean Iceland they say is older, but we're one of the oldest, and India, certainly the largest democracy, is one of the defining friendships of our times. And ଗତ କିଛି ବର୍ଷ ମଧ୍ୟରେ ଭାରତ ସହ ସମ୍ପର୍କ ମଜବୁତ କରିବାରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ଭାରତ ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଐତିହାସିକ ଅଟେ। ଏହା ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ମଧ୍ୟ ଦିଲ୍ଲୀରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଆଲୋଚନା କରିଥିଲେ। ଜୟଶଙ୍କର କହିଛନ୍ତି ସେ ଆମର ଭାଗିଦାରିତା ସମ୍ପ୍ରସାରଣ ଏବଂ ଇଣ୍ଡିଆ ୟୁକେ ରୋଡ୍ ମ୍ୟାପ୍ 2030 ଲାଗୁ ସମ୍ପର୍କରେ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।